ଅର୍ଗସ୍, ଯାହାକୁ ଆପଣମାନେ ଦେଖୁଥିଲେ ୱେବ୍ରେ। ହେଲେ ଆମ ସମସ୍ତଙ୍କ ଭଲ ପାଇବାକୁ ପାଥେୟ କରି ଅର୍ଗସ୍ ଏବେ ଆମ ସମସ୍ତଙ୍କ ଟିଭିରେ। ଧନ୍ୟବାଦ ଅର୍ଗସ୍ ଟିଭିକୁ ଦେବି। ଆମ ଭଲ ପାଇବାକୁ ଗ୍ରହଣ କରି ଅର୍ଗସ୍ ଯେହେତୁ ସାଟେଲାଇଟ୍ରେ ପହଞ୍ଚିଛି, ସେଥିପାଇଁ ମୋ ତରଫରୁ ଏବଂ ଆମ ସମସ୍ତ ଦର୍ଶକମାନଙ୍କ ତରଫରୁ ଅର୍ଗସ୍କୁ ଏବଂ ଅର୍ଗସ୍ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଥ୍ୟାଙ୍କ ୟୁ। ନିଶ୍ଚୟ ଦେଖିବେ ଅର୍ଗସ୍।